ମଣିଷ ମଲି ଶୁଦ୍ଧିକ୍ରିୟା ହୁଏ, ସାହି ପଡ଼ିଶା କଷା ଖାଆନ୍ତି, କିନ୍ତୁ କେବେ ଶୁଣିଛନ୍ତି କି ପଶୁଙ୍କ ପାଇଁ ବି ଏମିତି କିଛି ନୀତି ନିୟମ ସହ ଶୁଦ୍ଧିକ୍ରିୟା ହେବାର? ହଁ, ପୁରା ହିନ୍ଦୁ ଧର୍ମ ରୀତିନୀତି ଅନୁଯାୟୀ ଧାଡ଼ିକି ଧାଡ଼ି କଦଳୀପତ୍ର ପଡ଼ି ନିଜ ପରିଜନକୁ ଦିଆଯାଉଛି ଖାଇବା, ସେ ପୁଣି ହଳଦୀ ଖିଚୁଡ଼ି, କାରଣ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛି ସେମାନଙ୍କ ଭଳା। କେବଳ ସେତିକି ନୁହେଁ, ବନ୍ଧୁ ପରିଜନଙ୍କ ପାଇଁ ବି ବ୍ୟବସ୍ଥା ହୋଇଛି, ସେମାନଙ୍କ ଲାଗି ବି ପ୍ରୀତି ଭୋଜନ ପରଷାଯିବ। ଖାସ୍ ସେଥିପାଇଁ ଭୋଳା ଲାଗି ଛପାଯାଇଛି ଗଙ୍ଗା। ଆସନ୍ତା 23 ତାରିଖରେ ପ୍ରସାଦ ସେବନ କରିବାକୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ଦେଖନ୍ତୁ ଭୋଳାର ଫଟୋକୁ କେମିତି ଫୁଲରେ ସଜାଯାଇଛି। ଏସବୁ ଦେଖି ଆପଣଙ୍କୁ ଲାଗୁଥାଇପାରେ ଗୋଟିଏ ଷଣ୍ଢ ପାଇଁ ଏତେ ଫେକାନ, ଏ ଲୋକମାନଙ୍କ ପାଇଁ ବୁଲା ଷଣ୍ଢ ହୋଇପାରିଥାଏ, କିନ୍ତୁ ସୁନାକର ସ୍ୱାଇଁଙ୍କ ପାଇଁ ନିଜ ପୁଅଠୁ ବି ବଳିଥିଲା। ଦୀର୍ଘ 22 ବର୍ଷ ଧରି ଭୋଳାକୁ ନିଜ ପରିବାରର ସଦସ୍ୟ ଭଳି ପାଳିଥିଲେ, ଯେଉଁଥିପାଇଁ ଭୋଳା ମଲା ପରେ ବେଶ ଜାକଜମକରେ ତାକୁ ଶେଷ ବିଦାୟ ଦେଇଥିଲେ। ଢୋଲ ମୋହରୀ ସାଙ୍ଗକୁ ହୁଳହୁଳି ହରେକୃଷ୍ଣ ଶବ୍ଦରେ ମେଲାଣି ନେଇଥିଲା ଭୋଳା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।